ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ମୁଁ ଏତେ ଦିନ ହେଲା କାହିଁକି ଅଛି ମେଡ଼ିକାଲରେ, ଆପଣଙ୍କୁ କହୁଛି ଆଜି। ମୋର ତ ସର୍ଟ ଭିଡ଼ିଓ ଆପଣମାନେ ଦେଖୁଥିବେ, ସବୁ ମେଡ଼ିକାଲରୁ ହିଁ ଆସୁଛି। ମୋ ଦେହ ଖରାପ ଅଛି ଟିକେ, ବ୍ଲଡ଼ ଟେଷ୍ଟ ଡକ୍ଟର ଲେଖିଥିଲେ। ତ ଲାଇନ୍ ହେଲାଣି କି ନାହିଁ, ମୁଁ ଯାଉଛି ଦେଖିବି। ଟିକେ ଲାଇନ୍ରେ ଧାଡ଼ିରେ ଠିଆ ହେବା। ମୁଁ ଆପଣଙ୍କ ସାଥିରେ କଥା ହେଇ କେତେବେଳେ ଆସି ତଳ ଫ୍ଲୋରରେ ପହଞ୍ଚିଲାଣି, ମୁଁ ଜାଣିପାରିଲିନି। ଏବେ ମୁଁ ଯିବି ବ୍ଲଡ଼ ଯେଉଁ ଟେଷ୍ଟ ହେବାକୁ ଦିଆହେଉଛି, ସେଠି ଲାଇନ୍ ହେଲାଣି କି ନାହିଁ। ଯେହେତୁ ମୋର ବ୍ଲଡ଼ ଟେଷ୍ଟ ଡକ୍ଟର ଲେଖିଛନ୍ତି, ସେଥିପାଇଁ ମୁଁ ଇଏ କରିବି। କ'ଣ ହେଇଛି ମୋର, କ'ଣ ଦେହ ଖରାପ ଅଛି ନା କ'ଣ, ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ମୋ ଭାଇର ଯେହେତୁ ପିଲାଟିଏ ହେଇଛି, ସେଥିପାଇଁ ଆମେ ଅଛୁ। ତା'ର ନର୍ମାଲ୍ ନା ସିଜେରିଆନ୍, ସେଇଟା ବି ଆଜି ଆପଣମାନଙ୍କୁ ମୁଁ କହିବି। ଭିଡ଼ିଓ ତା ଭିତରେ ରହି କରିବା ତ ସମ୍ଭବ ହେଉନି, ସେଥିପାଇଁ ମୁଁ ବାହାରକୁ ଆସି ହିଁ ଭିଡ଼ିଓ ଆପଣମାନଙ୍କ ସାଥିରେ ସେୟାର କରିବି। ଟେଷ୍ଟ ସେଣ୍ଟର ପାଖରେ ଯେହେତୁ ଏଠି କେହି ବି ନାହାନ୍ତି, ସେଥିପାଇଁ ମୁଁ ଗୋଟେ ଫାଷ୍ଟ ଟିକେ ସେଠି ଠିଆ ହେବାକୁ ପଡ଼ିବ। 8:30ରେ ଖୋଲିବ ବୋଲି କହିଲେ। ଫାଷ୍ଟରେ ମୁଁ ତ ବୋତଲ ଥୋଇଛି, ଦେଖାଯାଉ କ'ଣ ହେଉଛି। ମୋ ପାଳି ଫାଷ୍ଟ ପଡ଼ୁଛି କି ଲାଷ୍ଟ, ମୁଁ ତ ଜାଣିନି। ପଳେଇ ଆସିଥିଲି ମୋର ସବୁ ବ୍ଲଡ଼ ଟେଷ୍ଟ କରିବା ପାଇଁ ଝିଅକୁ ସାଙ୍ଗରେ ନେଇକି। ଆଉ ଦୁଇଟା ରହିଛି ବ୍ଲଡ଼ ଟେଷ୍ଟ ପାଇଁ, ପତ୍ର ଦୁଇଟା ଲେଖିଥିଲେ ମୋର, ସେଥିପାଇଁ ଆସି ଧାଡ଼ିରେ ଠିଆ ହେଇଛି। ପ୍ରବଳ ବି ଭିଡ଼ ଅଛି, ସମୟ ଲାଗିବ। 9ଟା ବାଜିଗଲାଣି। 9ଟାରେ ଖୋଲା ହେବ ବୋଲି ଲେଖା ଅଛି। ଚାଲେ। ଏ ଗାଡ଼ି ଗାଡ଼ି ଗାଡ଼ି। ତରକାରୀ ଦିଦି, ବରା ଦୁଇଟା, ଚପ୍ ଦୁଇଟା ଦିଅ ତ। ତରକାରୀ ବସ୍ତା ମୁଁ ଆଣେ, ତୁମେ ଦିଅ। ଭଲ ନା ଆଣିଲେ ଖାଇବୁ। ପିଲାଙ୍କୁ ଛାଡ଼ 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 ଛାଡ଼, ପଡ଼ିଗଲା। ସାଙ୍ଗମାନେ, ବ୍ଲଡ଼ ଦେଇଦେଇଛି ଆଉ ଗୋଟେ ବ୍ଲଡ଼ ଖାଇସାରିଲାର ଦେଢ଼ ଘଣ୍ଟା ପରେ। ଆଉ ଏଇଟା ଆଜି ଗୌରିଆ ପାଇଁ ପାର୍ସଲ୍ ଯାଉଛି, ନେଇକି ତାଙ୍କୁ ଦେଇଦେବି। ତାପରେ ଦେଢ଼ ଘଣ୍ଟା ପରେ ପୁଣି ଯିବି, ବ୍ଲଡ଼ ଦେବି। ଛାଡ଼ି ଦେଇକି ଆସିଛି ବୋଉ ପାଖରେ। ମୋର ଆଉ ଗୋଟେ ବ୍ଲଡ଼ ଦିଆହବ ଟେଷ୍ଟ ପାଇଁ। କହିଥିଲେ ଖାଇବା ଦେଢ଼ ଘଣ୍ଟାରେ ବ୍ଲଡ଼ ଟେଷ୍ଟ କରିବା ପାଇଁ। ଆଉ ଲାଇନ୍ରେ ଠିଆ ହେବାକୁ ପଡ଼ିବନି। ଦେଢ଼ ଘଣ୍ଟା ପରେ କହିଥିଲେ ନା ଆସିବା ପାଇଁ, ସେ ଛାଡ଼ିଥିଲେ। ସେଥିପାଇଁ ଏବେ ସାଙ୍ଗେ ସାଙ୍ଗେ ବ୍ଲଡ଼ଟା ଦେଇଦେବି। ଆଉ ରିପୋର୍ଟ ବାହାରିବ 3ଟା ବେଳକୁ। ଦେଖିବା, ଡକ୍ଟରଙ୍କୁ ଦେଖିବା କ'ଣ ବାହାରୁଛି କ'ଣ ନାହିଁ। ଦେଖିବା, ସବୁକିଛି ଆପଣମାନଙ୍କ ସାଥିରେ ସେୟାର କରିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। 5 ମିନିଟ୍ର ସମୟ ବି ଲାଗିଲାନି, କାରଣ ମୋତେ ତ ସକାଳ ଠିଆ ପାଇଁ ବହୁତ ସମୟ ଲାଗିଥିଲା। ସକାଳ 6:30 7ଟାରେ ଠିଆ ହେଲି ଯେ 9ଟା ପର୍ଯ୍ୟନ୍ତ ଝିଅକୁ ଧରିକି। ଆରେ ପୁଅ, ଲୁଣ ଖାଇ, ଲୁଣ ଖଟା ଛାଡ଼େ। କୋଉଠି ବସିବାକୁ ତ ଜାଗା ନାହିଁ, କୋଉଠି ବସିବୁ? ଭାଇ, ଲୁଣ ଦିଅ। କ'ଣ? ଡାକ୍ତର ଆଜ୍ଞା, ଆପଣ ଗୋଟେ ପରେ ବସିଲେନି। ଡାକ୍ତର ଗାଡ଼ି ଆସ, ଏଇଠି ଆସ। ଆସ, ବସ। ଭାଇ ପୁଅ ତ ଜନ୍ମ, ଭାରି ହଇରାଣ। ଆପଣମାନେ ତ ଦେଖିପାରୁଥିବେ। ଆଉ ଡକ୍ଟର ଡିସଚାର୍ଜ ହେବାର କୌଣସି ଚାନ୍ସ ନଥିଲା, କାରଣ ଆମ ଝିଅର ଟିକେ ହେଇଯାଇଥିଲା ଜଣ୍ଡିସ୍, ତ ସେଠି ଲାଇଟ୍ରେ ପଡ଼ିଥିଲା। ସେଥିପାଇଁ ଡିସଚାର୍ଜ କରିବା ପାଇଁ ହଠାତ୍ ଡକ୍ଟର କହିଲେ। ସେଥିପାଇଁ ମୁଁ ଅଲଗା ଭିଡ଼ିଓରେ ଆଉ କିଛି ବନେଇ ପାରିଲିନି। ଆସିବୁ ବୋଲି ତରବରିଆ ସବୁ ପ୍ୟାକିଂ, ତା ସହିତ ଝିଅକୁ ଟିକେ ମୋର ଥଣ୍ଡା କାଶ ଜଷ୍ଟ ହାଲକା ହେଉଥିଲା। ଛୋଟ ଛୁଆଟେ ଯେହେତୁ ସେ, 7 ଦିନ ଧରି ମୁଁ ମେଡ଼ିକାଲ ରହିଥିଲି। ସେଥିପାଇଁ ତା ପାଇଁ ଟିକେ ମେଡ଼ିସିନ ଆସିଲା ବେଳକୁ ନେଇ ଆସିଲି ସାଙ୍ଗରେ। ମେଡ଼ିସିନ ଲାଇନରେ ଠିଆ ହେଇଥିଲି, ଆପଣମାନେ ବି ଦେଖିପାରୁଥିବେ। ଆଉ ଘରକୁ ଆସିବୁ ବୋଲି ମନ ବହୁତ ଖୁସି ହେଇଗଲା। ଘରକୁ ଆସିଲୁ ଆଉ ଘରକୁ ଆସିଲା ପରେ ଯାହା ଯେମିତି ଆମର ଓଡ଼ିଆ ଘରର ନୀତି ନିୟମ ଅନୁସାରେ ଗାଧୁଆ ପାଧୁଆ କରିବା ବା ନଖ କଟେଇବା ବା ଆମର ଯେଉଁ ଥାଆନ୍ତି ଲୁଗାପଟା ଧୁଆ ଧୁଇ କରିବା, ସେସବୁ ହେଲା। ଆଉ ମୋ ଭାଉଜର ସାଙ୍ଗମାନେ ହେଇଥିଲା କ'ଣ କହିଲେ, ନର୍ମାଲ୍ ଡେଲିଭରି ତ ନୁହେଁ, ହେଇଥିଲା ସିଜରିଆନ୍। ସେଥିପାଇଁ ସେ ପିଲାକୁ ଉଠେଇ ତା ପାଖରେ ଆମେ ତିନି ଜଣ ରହିବାକୁ ପଡ଼ିଥିଲା, ମୁଁ, ମୋ ବୋଉ ଆଉ ମୋ ଝିଅ। ମୋ ଭାଇ ଛୋଟ ଛୁଆ ହେଲେ ବି ସୁଦ୍ଧା ତାକୁ ଧରିକି ରହିଥିଲି। ଆଉ ଏସବୁ କାମ କରିବା ପାଇଁ ମୁଁ ସବୁବେଳେ ମୋତେ ଖୁସି ଲାଗେ। ମୋ ଫ୍ୟାମିଲି ପାଇଁ ମୋତେ କିଛି କରିବା ପାଇଁ ମୋ ମନ କେଉଁଥିରେ ଦୁଃଖ ନଥାଏ। ସେମାନଙ୍କ ପାଇଁ ସବୁ କରିବାକୁ ମୋ ମନ ସବୁବେଳେ ଖୁସି ଥାଏ। ଯେହେତୁ ଆମେ ତ ପଳେଇ ଆସିଲୁ ଘରକୁ, ସେଥିପାଇଁ ମନଟା ବହୁତ ଖୁସି, କାରଣ ମେଡ଼ିକାଲରେ 7 ଦିନ କଟିଗଲା। ଆଉ ମୋର ସାଙ୍ଗମାନେ, ଯେଉଁ ମୋ ଝିଅ ହେଲା ବେଳେ ଯେଉଁ ମୁଁ ସିଜରିଆନ୍ ଅପରେସନ୍ ହେଇଥିଲି, ମୋର ବାମ ପଟ ସାଇଡ଼୍ଟା ପେଟ ପେନ୍ ହେଉଛି 1.5 ବର୍ଷ ହେଲାଣି। କ'ଣ ପାଇଁ ହେଉଛି ମୁଁ ଜାଣିନି। ସେଇଟା ଡକ୍ଟରଙ୍କୁ ଦେଖେଇଥିଲି। ଡକ୍ଟର ମୋତେ ବ୍ଲଡ଼ ଟେଷ୍ଟ ସହିତ ଅଲ୍ଟ୍ରାସାଉଣ୍ଡ ସବୁ କରିବା ପାଇଁ କହିଥିଲେ। ମୁଁ କରିଛି। ଆଉ ଯାହା ଗୋଟେ ଦୁଇଟା ଟେଷ୍ଟ ରହିଯାଇଛି ବାକି, ସେଇଟା କଲେ ମୁଁ ଯେହେତୁ ମେଡ଼ିକାଲରୁ ଆମେ ଡିସଚାର୍ଜ ହେଇଗଲୁ, ପୁଣି ଆଉ ଥରେ ଯାଇ ଦେଖେଇବି। ତାପରେ ଭଗବାନଙ୍କର ବରାଦ କ'ଣ ମୁଁ ଜାଣିନି, କିନ୍ତୁ ମୋର ସବୁ ପ୍ରକାର ରୋଗ ଏକା ସାଙ୍ଗରେ। ମୋର ଗୋଟେ ହେଉଛି ମୋର ମୁଣ୍ଡ ବି କ'ଣ ହେଉଛି ସେଥିରେ, ମାନେ ସେଇଟା ଅଲଗା ପ୍ରକାର ରୋଗ। ସେଇଟା ମୁଁ ଦେଖେଇନି। ଡକ୍ଟରଙ୍କୁ ଦେଖେଇଲେ ସେ କ'ଣ କହିବେ କ'ଣ ନାହିଁ, ସେଇଟା ବି ମୁଁ ଜାଣିନି। ଆଉ ଦ୍ୱିତୀୟଟି ହେଉଛି ମୋର ପେଟ, ଯେଉଁ ମାନେ ସିଜରିଆନ୍ ହେଇଥିଲି, ସେ ଜାଗାଟା ପେନ୍ ହେଉଛି ବାଁ ପଟ ସାଇଡ଼୍ଟା ବହୁତ ଜୋରସେ, 1.5 ବର୍ଷ ହେଲାଣି। ତା ସହିତ ମୋର ପଡ଼ିଯାଇଥିଲି ସେଇ ମେଡ଼ିକାଲରେ। ପଡ଼ିଗଲି, ଝିଅକୁ ଧରିକି ଯାଉଥିଲି, ପାଣି ପଡ଼ିଥିଲା, ଗୋଡ଼ ଖସିଗଲା। ତ ଆଣ୍ଠୁ ଗୋଡ଼ ସିଏ ବି, ମାନେ ଗୋଟେ ପଟ ଆଣ୍ଠୁ ଆଉ ଗୋଟେ ପଟ ଗୋଡ଼ ବିନ୍ଧା ଦରଜ ସହିତ ଚାଲି ହେଉନଥିଲା। ସେଇଟା ବି ଫଟୋ ଉଠେଇଲି, ଡକ୍ଟରଙ୍କୁ ଦେଖିଲି, ଡକ୍ଟର ଭଲ ବାହାରିଲା, କିଛି ଅସୁବିଧା ନାହିଁ, ଆଣ୍ଠୁ ଗୋଡ଼ ଠିକ୍ ଅଛି। କେବଳ ହେଉଛି ଅସୁବିଧା ମୋର ପେଟଟା ଯେଉଁ କ'ଣ ହେଉଛି, ସେଇଟା କ'ଣ ହେଇଛି କ'ଣ ନାହିଁ ସେଇଟା ଜଣା ନାହିଁ। ସେଇଟା ରିପୋର୍ଟ ଆସିଲା ପରେ, ଡକ୍ଟର ଦେଖିଲା ପରେ ଯାହା କହିବେ। ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି ମୋ ଭାଇର ପୁଅ ହେଇଛି ନା ଝିଅ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆପଣମାନେ ତ ଜାଣିପାରୁଥିବେ ମୁଁ ଅଛି ଏବେ ବାପ ଘରେ, କାହିଁକିନା ଶାଶୁଘର ମାନେ ଘର ଅଲଗା, ବାପ ଘର ବି ଅଲଗା। ଆପଣମାନେ ଦେଖିକି ଜାଣିପାରୁଥିବେ। ରହୁଛି, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।